ହାଏ ଫ୍ରେଣ୍ଡସ୍, ଜୟ ଗୋପୀନାଥ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫ୍ ଷ୍ଟାଇଲ୍କୁ। ଆଜିକାର ଭିଡ଼ିଓଟି ମୁଁ ଯେଉଁ କରୁଛି ସେଟା ହେଉଛି ମୋ ସାଦକ୍ଷା। ମୋ ସାଦକ୍ଷାରେ କିଛି ଫଟୋ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ମୋ ସାଦକ୍ଷାରେ କେମିତି କ'ଣ ଏନ୍ଜୟ କରିଥିଲି, କେମିତି କ'ଣ ସମସ୍ତେ ମୋତେ କେମିତି ଖୁଆଉଥିଲେ। ଆକ୍ଚୁଆଲି ମୋ ସାଦକ୍ଷା ଯେଉଁ ହେଇଥିଲା, ମୁଁ ଯେତେବେଳେ ଆଲେକ୍ସା ଯେତେବେଳେ ମୋ ପେଟରେ ଥିଲା, ସେତେବେଳେ ମୁଁ ସବୁବେଳେ ଭାବେ କି ଯେ ମୋ ସାଦକ୍ଷା ମୁଁ ଏମିତି ହିଁ ଟିକେ ସେଲିବ୍ରେଟ୍ କରିବି ସବୁବେଳେ ଭାବେ, କିନ୍ତୁ ହଜବେଣ୍ଡକୁ କେବେ ବି ଏ ବିଷୟରେ କେବେ ବି କିଛି ଜଣେଇନି କି କେବେ କିଛି କହିନଥିଲେ। ଆଜିକାଲି ତ ସମସ୍ତେ ଏମିତି କଲେଣି, ବାକି ମୁଁ ଭାବୁଥିଲି କି ଯେ ହଁ ଏମିତି ଟିକେ କରିଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ କିଛି କହିନଥିଲି। କିନ୍ତୁ ମୋ ପାଇଁ ଏଇଟା ସାଦକ୍ଷା ଦିନ ଏଇଟା ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା। ଦେଖି ମୁଁ ବହୁତ ଖୁସି ହେଇଥିଲି, ସେ ସ୍ୱାମୀଙ୍କ ତରଫରୁ ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା କି ଯେ ହଁ ଏମିତି ଏମିତି ହିଁ କରାହେବ ବୋଲି। ତ ସେଇଟାର ଫଟୋ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Thank you.
ଭାବୁଛି ଆଜିକାର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନଙ୍କ ପାଖକୁ ତ ନୋଟିଫିକେସନ୍ ଚାଲିଯିବ, ସମସ୍ତେ ଦେଖିଦେବେ। ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ବାଏ ବାଏ।